କାନ୍ଦିଲେ ନୀତା ଆମ୍ବାନୀ, ଏମ୍ଆଇର ମାଲିକାଣୀ। ମ୍ୟାଚ୍ ହାରିଲା ପରେ ଆଖିରେ ଆସିଲା ଲୁହ। ମ୍ୟାଚ୍ ଶେଷ ପରେ ମ୍ୟାଚ୍ ହାରିଲା ଏମ୍ଆଇ, ପଡ଼ିଆରେ କାନ୍ଦିଲେ ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା, ଜସପ୍ରୀତ ବୁମ୍ରା ସହିତ ଅନ୍ୟ ସାଥୀ ଖେଳାଳି। ଯାହାର ଫଟୋ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପଟେ ମ୍ୟାଚ୍ ଜିତି ପଞ୍ଜାବ ମାଲିକାଣୀ ପ୍ରୀତି ଜିଣ୍ଟା ଖୁସିରେ ସାଥୀ ଖେଳାଳିଙ୍କୁ ଆସି ଆଲିଙ୍ଗନ କରିଥିଲେ, ଯାହାର ଫଟୋ ଭିଡିଓ ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, କୋଟିପତି ହେଇ କୋଟିପତି ହେବାର ଆହୁରି ଆଶା, ଗର୍ବ, ଅହଙ୍କାର ଯାଉନି ଏଇମାନଙ୍କର। 5 5 ଥର ଟ୍ରଫି ନେଇଥିବା ଏମ୍ଆଇ 6 ଥର ପାଇଁ ନେବାକୁ ଥିଲା ଚେଷ୍ଟା, କିନ୍ତୁ ସଫଳ ହେଲା ନାହିଁ। ଭାରତର ସବୁଠୁ ଧନୀ ବ୍ୟକ୍ତି ହେଉଛନ୍ତି ମୁକେଶ ଆମ୍ବାନୀ, ଯାହାଙ୍କ ସ୍ତ୍ରୀ ନୀତା ଆମ୍ବାନୀ। ତାଙ୍କ ଦଳ ହେଉଛି ଏମ୍ଆଇ, ଯାହାକି ମୁମ୍ବାଇ ଇଣ୍ଡିଆନ୍ସ। ତାପରେ ବି ଫାଇନାଲ ଟ୍ରଫି ଜିତି କୋଟି କୋଟି ଟଙ୍କା ହାତେଇବା ପାଇଁ ଲକ୍ଷ୍ୟରେ ଥିଲା ଏମ୍ଆଇ। ଦଳ ହାରିବା ଦେଖି କାନ୍ଦି ପକାଇଥିଲେ ନୀତା ଆମ୍ବାନୀ ଏବଂ ପଡ଼ିଆରେ କାନ୍ଦି ପକାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା, ଜସପ୍ରୀତ ବୁମ୍ରା ଓ ସାଥୀ ଖେଳାଳି। ଦର୍ଶକ ବନ୍ଧୁ, ଗତକାଲିର ମ୍ୟାଚ୍ରେ କ୍ୱାଲିଫାଇ 2 ଖେଳ ହେଲା, ଯେଉଁଥିରେ କି ପଞ୍ଜାବ ଏହି ମ୍ୟାଚ୍କୁ ଜିତି ଫାଇନାଲକୁ ଯାଇଛି ଏବଂ ଏମ୍ଆଇର ଫାଇନାଲ ଖେଳିବା ଆଶା ଧୂଳିସାତ ହେଇଛି। ଦର୍ଶକ ବନ୍ଧୁ, କମେଣ୍ଟ କରି କୁହନ୍ତୁ, ଆସନ୍ତାକାଲି ଖେଳାଯାଉଥିବା ବାଙ୍ଗାଲୋର ସହିତ ପଞ୍ଜାବର ଫାଇନାଲ ମ୍ୟାଚ୍କୁ କିଏ ଜିତିବ?